ଭାଇ, ରାତି 3:30 ବାଜିବ, ଆଜ୍ଞା। ଆପଣ ନ ଶୋଇକି ଆସିଛନ୍ତି ଧାରଣା ସ୍ଥଳକୁ। ଆଜ୍ଞା। ଏ କ'ଣ ବୁଲିବା ପାଇଁ ଆସିଥିଲେ ନା ନାଇଁ କିଛି ନ୍ୟୁଜ୍ ପାଇକି ଆସିଥିଲେ? ନାଇଁ, ମୁଁ ନ୍ୟୁଜ୍ ପାଇକି ଆସିଲି। କାଲି ତ ମୁଁ ଦେଖିଥିଲି ପପୁ ଭାଇ, ବୁଦ୍ଧାଦିତ୍ୟ ଭାଇ ସମସ୍ତେ ଆସିଥିଲେ। ତାପରେ କୁନା ମୋତେ ରାତି 2ଟାରେ ଫୋନ୍ କଲା। ତେଣୁ ତାପରେ ଏମିତି ସମସ୍ୟା ମୁଁ ତ ଦେଖୁଛି ସୋସିଆଲ ମିଡ଼ିଆରେ, ଆଉ ଏଇ ଜିନିଷଟା ସଲ୍ଭ ହେବା ଦରକାର। ଆମର ଯେଉଁ ପ୍ରୋବ୍ଲେମ୍ ଅଛି ଫିଲ୍ମ ଇଣ୍ଡଷ୍ଟ୍ରିର, ଏ ପ୍ରୋବ୍ଲେମ୍ଟା ସଲ୍ଭ ହେବା ଦରକାର। ସେଥିପାଇଁ ଏଇଟା ଗୋଟେ ଶାନ୍ତିପୂର୍ଣ୍ଣ ଭାବେ, କାହାକୁ ହର୍ଟ ନ କରି, କାହାକୁ ଦୁଃଖ ନ ଦେଇ, କାହାକୁ ଅସୁବିଧା ନ ପହଞ୍ଚେଇ ଏଇ ଯେଉଁ ମ୍ୟାଡ଼ାମ୍ ଯେଉଁ ଜିନିଷଟି ଷ୍ଟାର୍ଟ କରିଛନ୍ତି, ମୁଁ ମ୍ୟାଡ଼ାମ୍କୁ ସପୋର୍ଟ କରିବା ପାଇଁ ବହୁତ ପୂର୍ବରୁ ଇଣ୍ଟରନାଲ୍ ସପୋର୍ଟ କରୁଥିଲି। ତାପରେ ମୁଁ ନିଜେ ପଳେଇ ଆସିଲି ଆଜି। ଆମ ଦେଶ, ଆମ ରାଜ୍ୟର ଲୋକମାନେ ଭାବୁଥିଲେ ଯେ କେତେ ଆରାମରେ ଲୋକମାନେ ଫିଲ୍ମ କରୁଛନ୍ତି, ଫିଲ୍ମ ଷ୍ଟାର ମାନଙ୍କର। ଫିଲ୍ମଟା କେତେ କଷ୍ଟ, ସେଇଟା ଆକ୍ଚୁଆଲି ଯିଏ କରୁଛି ସେ ଜାଣୁଛି କେତେ ତା ଭିତରେ ସଂଘର୍ଷ ରହିଛି, ତା ଭିତରୁ କେତେ ମାନେ ମେହନତ ରହିଛି, ସେଇଟା ଲୋକ ଜାଣିପାରିବେନି। ଫିଲ୍ମ ଦେଖିବାଟା ମଜା ଲାଗିବ, କିନ୍ତୁ ତା ପଛରେ ବହୁତ ପରିଶ୍ରମ ରହିଛି। ଆଚ୍ଛା, ଏଇ ଯୋଉ ପଇସା ଗୁଡ଼ିକ ଖର୍ଚ୍ଚ କରାଯାଏ, ଆଜ୍ଞା, ଏବେ ତ ଆସ୍ତେ ଆସ୍ତେ ବଜେଟ୍ ବି କମିଲାଣି, ହଁ, କିନ୍ତୁ ଲୋକମାନଙ୍କର କମେଣ୍ଟ ଆଉ ଗାଳିଟା ବଢ଼ିଯାଇଛି କି ଆମ ଲୋକମାନେ ସିନେମାକୁ ବହୁତ କମ୍ ବଜେଟରେ କରିଦେଉଛନ୍ତି, ସିନେମାରେ କାହାଣୀ ନାହିଁ। ହଁ, ଘରେ ବସି ଦେଖିବା ଆଉ ନିଜେ ଫିଲ୍ଡରେ କ୍ରିଏଟ୍ କରିବା ଦୁଇଟାକ ଡିଫରେଣ୍ଟ ଜିନିଷ। ତେଣୁ ଲୋକ ସେଇଟା ବୁଝିପାରୁନାହାନ୍ତି। ତାପରେ ଆମେମାନେ ବି ପଛୁଆ ଅଛୁ। ପଛୁଆ କ'ଣ ପାଇଁ ଅଛୁ, ସେ ସିଚୁଏସନ୍ଟା ଆକ୍ଚୁଆଲି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଆମେ କ'ଣ ପାଇଁ ପଛୁଆ ଅଛୁ ଅଲଗା ଇଣ୍ଡଷ୍ଟ୍ରି ତୁଳନାରେ, ଅଲଗା ଫିଲ୍ମ ତୁଳନାରେ ଆମେ କ'ଣ ପାଇଁ ପଛୁଆ ଅଛୁ, ଏଇଟା ଲୋକ ଜାଣିପାରୁନାହାନ୍ତି। ସେଥିପାଇଁ ଆମକୁ ଗାଳି ଦେଉଛନ୍ତି। ତେଣୁ ଲୋକ ଯେତେବେଳେ ସେ ପ୍ରୋବ୍ଲେମ୍ ଗୁଡ଼ାକ ଇଣ୍ଡଷ୍ଟ୍ରିର ଜାଣିବେ, ତାପରେ ଲୋକ ସପୋର୍ଟ କରିବେ। କିଛି ନାହିଁ, ଏ ଦୁଃଖଟା, ଏ ପ୍ରୋବ୍ଲେମ୍ଟା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଆଜି ସନଲିସା କାନ୍ଦୁଥିଲେ ଆଜ୍ଞା ଧାରଣା ସ୍ଥଳରେ, ଯେତେବେଳେ ଗୋଟେ କଲ୍ ଆସିଥିଲା ତାଙ୍କ ପୁଅଙ୍କ ତରଫରୁ। ହଁ, ମୁଁ ପୁଅଙ୍କ ଦେଖିଥିଲି କଥା କାଲି ବି ସେଟା। ଭୁଲି ଯାଇଥିଲେ। ଆଜ୍ଞା। ତ ଇଏ କଥାକୁ ଆପଣ କେମିତି ଦେଖନ୍ତି ଯେ ନାଇଁ, ନିହାତି ଆଖିରେ ଦେଖୁଛି, ଆଉ କୋଉଠି ଦେଖିପାରିବି? ଆଖିରେ ହିଁ ଦେଖିବି। ସଂସାରକୁ ଛାଡ଼ିକି। କିନ୍ତୁ ନାଇଁ, ଗୋଟେ ଜିନିଷ କ'ଣ ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ଗୋଟେ ବଡ଼ ଜିନିଷ ଆମ ପାଇଁ ଏକ୍ଜାମ୍ପଲ୍। ଆଉ ଗୋଟେ କ'ଣ ନା, ସିଏ ଦେଖନ୍ତୁ ଏକା ଷ୍ଟାଣ୍ଡ ହେଲେ। ଯେତେବେଳେ ମୁଁ ଫାଷ୍ଟ ଦେଖିଲି, ମୁଁ କୁନାକୁ ଫାଷ୍ଟ ଫୋନ୍ କଲି କି ମୁଁ ତାଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି। ଗୋଟେ ଲେଡି ଏତେ ପ୍ରୋବ୍ଲେମ୍ ଭିତରେ ଥାଇ ଆଜି ସେ ଜିନିଷଟି ପ୍ରଥା ହେଲା କି କ'ଣ ବି ଫିଲ୍ମ ହେଲା, ସେ ଯେଉଁ ସଂଘର୍ଷ ଡେ ୱାନ୍ ମୁଁ ଦେଖୁଛି କି ସେ ଏକା ଅନ୍ୟମାନଙ୍କ ପାଇଁ ଏଇଟା ଗୋଟେ ଏକ୍ଜାମ୍ପଲ୍। ଯଦି ମୋର ଲସ୍ ହେଲା ମୁଁ ଚିପିକି ରହିଲି, କି ଆଙ୍କର ଲସ୍ ହେଲା ସେ ଚିପିକି ରହୁଛନ୍ତି, କିନ୍ତୁ ମ୍ୟାଡ଼ାମ୍ ଦେଖନ୍ତୁ ଆଜି ଡେ ୱାନ୍ରୁ ଷ୍ଟ୍ରଗଲ୍ କଲେ, ତାପରେ ସମସ୍ତେ ଗୋଟେ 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 ଆସିକି ଜଏନ୍ କଲେ। ତେଣୁ ସିଏ ଗୋଟେ ଏକ୍ଜାମ୍ପଲ୍। ଆଉ ମ୍ୟାଡ଼ାମ୍କୁ ଆମେ ଏଇଥିପାଇଁ ସପୋର୍ଟ କରୁଛୁ, ଗୋଟେ ଲେଡି ହିସାବରେ ଏତେ ସାହସୀ, ମାନେ ଏତେ ତାଙ୍କର ଡିଟର୍ମିନେସନ୍ ଆଉ ଗୋଟେ ଷ୍ଟ୍ରଙ୍ଗ ଯେଉଁ ମନଟା ତାଙ୍କର, ଏଇଟା ନିହାତି ରହିବା ଦରକାର। ଆଉ ଆମମାନେ ତାଙ୍କୁ ଆକ୍ସେପ୍ଟ କରିବା ଦରକାର, ସପୋର୍ଟ କରିବା ଦରକାର। ସିନେମାରେ ଯୋଉ ଟଙ୍କା ଲସ୍ ହେଇଛି, ଆଜ୍ଞା, ତାର ତ ରିକଭରି ହେଇପାରିବନି, କିନ୍ତୁ ଏବେ ଯୋଉ ସେ ନାଇଁ, ସେ ବର୍ତ୍ତମାନ ଯେଉଁ ଲସ୍ ଲାଭ କଥା ବର୍ତ୍ତମାନ ସେ କହୁନାହାନ୍ତି। ବର୍ତ୍ତମାନ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛି, ହଲ୍ ନାହିଁ। ଭାବନ୍ତୁ ଆମ ପୁରୀ, ବ୍ରହ୍ମଗିରି, ଆମର ସାତପଡ଼ା, କେତେ ଏରିଆ, କେତେ କେତେ ଏରିଆ, ସେ ଜାଗାରେ ଲୋକ ଯଦି ଫିଲ୍ମ ଦେଖିବାକୁ ଚାହିଁବେ, କିଛି ସୁବିଧା ନାହିଁ ଆଜ୍ଞା। ଗୋଟେ ଲୋକ କେମିତି ଫିଲ୍ମ ଦେଖିବ? ଗୋଟେ ଲୋକ କ'ଣ ଭୁବନେଶ୍ୱର ଆସିବ ଫିଲ୍ମ ଦେଖିବାକୁ? ତେଣୁ ବହୁତ ପ୍ରକାର ଅସୁବିଧା ଆଜ୍ଞା। ସେ ସନଲିସାଙ୍କ ଭଳି ନାରୀ କ'ଣ ଆମ ଇଣ୍ଡଷ୍ଟ୍ରିରେ ଜଣିଏ ଅଛନ୍ତି? ନା, ବହୁତ ଜଣ ଅଛନ୍ତି। ଆସ୍ତେ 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 ବାହାରିବେ ଗୋଟେ ପରେ ଗୋଟେ। ଆଚ୍ଛା, ମାନେ ଏତେ ଲେଟ୍ କାହିଁକି ହେଉଛି? ଆମେ କେବେ ବାହାରିବେ ଆଉ କେବେ ଆମ ଇଣ୍ଡଷ୍ଟ୍ରି ସୁଧୁରିବ? ମୁଁ ଭାଇ କ'ଣ ଜ୍ୟୋତିଷ ଦେଖିକି କହିବି କିଏ କେତେବେଳେ ବାହାରିବ? ଏଇଟା ଗୋଟେ ଷ୍ଟାର୍ଟିଂ ଜର୍ଣ୍ଣି ଦେଖନ୍ତୁ। ହଁ। ସୋସିଆଲ ମିଡ଼ିଆ ଯୋଉମାନେ ସବୁ ଭିଡ଼ିଓ କରି ଛାଡୁଛନ୍ତି, ହଁ, କୋଉ ଉପରେ? ଆମେ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବୁ, ଆମେ ଟେକି ନେବୁ ଉପରକୁ ସବୁ କଲୁ, ସେମାନେ ଦର୍ଶନ ଏଇ ଜାଗାରେ ତାଙ୍କୁ କଣ ନେଇ କହିବେ? କିଏ କେମିତି ଦେଖନ୍ତୁ, କିଏ କେମିତି ଚାହୁଁଛି। ମୁଁ ମୋ କଥା କହୁଛି, ମୁଁ କାହା ଏକ୍ଜାମ୍ପଲ୍ ଦେଉନି। ଆମେମାନେ ସବୁବେଳେ ଡିସ୍କସନ୍ କରୁ ଆମେ ଗୋଟେ କ'ଣ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ କାମ କରିବୁ, ଭଲ ପ୍ରୋଜେକ୍ଟ କରିବୁ, କେଉଁ ଲୋକଙ୍କୁ ନୂଆ ଲାଗିବ। ତେଣୁ କିଏ କେଉଁ ଭାବରେ ଚେଷ୍ଟା କରୁଛି ସେଇଟା ମୁଁ କହିପାରିବିନି। ସମସ୍ତଙ୍କର ତରିକା ହୁଏତ ଭିନ୍ନ ହୋଇଥାଏ, କିନ୍ତୁ ମୁଁ ଏକ ମନରେ ଚେଷ୍ଟା କରିବା ଦରକାର, ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ଯେ ରାତି ଅଧରେ ଆପଣ ଆସିଲେ, ଆପଣଙ୍କୁ ଦିନ ବେଳେ ବି ଟାଇମ୍ ହେଇପାରିଥାନ୍ତା କିମ୍ବା? ନାଇଁ, ଦିନବେଳେ ମୁଁ ସୁଟ୍, ତାପରେ ମୋର ଘର ଏବେ ଗୋଟେ କାମ ଚାଲିଛି, ମୋର ବାହାଘର ଏଇ 6 ତାରିଖରେ। ତେଣୁ ମୁଁ ଆଉ ସମୟ ଦେଇପାରୁନି। ତେଣୁ ମୁଁ ରାତିରେ ମୋତେ ଯେତେବେଳେ କୁନା ଫୋନ୍ କଲା, ମୁଁ କହିଲି ଶୋଇବା ଅପେକ୍ଷା ଯାଇ ସେଠି ଛିଡ଼ା ହେବାଟା ନିହାତି ଦରକାର। ଆଚ୍ଛା, ଯେଉଁମାନେ ସପୋର୍ଟ କରିବାକୁ ଆସିନାହାନ୍ତି କିମ୍ବା ବ୍ୟାକ୍ ଏଣ୍ଡରେ ସପୋର୍ଟ କରୁଛନ୍ତି, ସେମାନେ ଫ୍ରଣ୍ଟ ଏଣ୍ଡକୁ ଆସିକି ସପୋର୍ଟ କରିବା ଦରକାର ନା ନାଇଁ? ନାଇଁ, ଅବିକା ସିଚୁଏସନ୍ ଦରକାର, ସିଚୁଏସନ୍ ଦରକାର। ଆମ ଦୁଃଖଟା, ଆମେ ତ କାହାକୁ ହଇରାଣ କରୁନେ, ଏଠି କାହାକୁ ଦୁଃଖ ପହଞ୍ଚଉନେ। ଆମେ ଆମ ପ୍ରୋବ୍ଲେମଟା ଗୋଟେ ସରକାରଙ୍କ ପାଖରେ ଗୋଟେ ଡିସ୍କସନ୍ କରିବା ଦରକାର, ଆମ ପ୍ରୋବ୍ଲେମଟା ସେୟାର କରିବା ଦରକାର। ସିନେମା ହଲ୍ ପାଇଁକା କଣ କେବଳ ସରକାର ଦାୟୀ ନା ଆମ ଦର୍ଶକ ଦାୟୀ? ଆମେ ବି ଦାୟୀ, ସରକାର ବି ଦାୟୀ। ସମସ୍ତଙ୍କର ଏଠି କିଛି ନା କିଛି ଅବଦାନ ଅଛି ସମସ୍ତଙ୍କର। କିଛି ଦର୍ଶକ କହିପାରିବା କି ତାଙ୍କୁ, ଯେଉଁମାନେ ସିନେମାର ପୋଷ୍ଟର ଚିରି ଦିଅନ୍ତି କିଛି ନ ବୁଝି? ସେଇଟା ଆମେ ତାଙ୍କୁ ଦର୍ଶକ ବୋଲି କହିପାରିବା କି ସିନେମାକୁ ଭଲ ନାଇଁ ପାଉଥିବା ନାଇଁ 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 ନାଇଁ, ପୋଷ୍ଟର ଚିରିବା କଥା ହେଉଛି କ'ଣ, ବର୍ତ୍ତମାନ ଯେଉଁ ସିଚୁଏସନ୍ ସେମାନଙ୍କ ମୁଣ୍ଡରେ ଭାଇମାନେ ପୁରିଆ ହେଇଛି କି ଏଇଟା ପଶ୍ଚିମ ଓଡ଼ିଶା, ଏଇଟା ଉତ୍ତର ଓଡ଼ିଶା, ଏଇଟା ଦକ୍ଷିଣ ଓଡ଼ିଶା, ଏଇଟା ପୂର୍ବ ଓଡ଼ିଶା। ତେଣୁ ଏ ସିଏ ଭାବିବା ଦରକାର, ସବୁ ଭାଷାର ଗୋଟେ ଗୋଟେ ୟୁନିକନେସ୍ ଅଛି। ମୁଁ କହିବି କାଲି ସକାଳେ ମୋ ଘର ବ୍ରହ୍ମଗିରି, ବ୍ରହ୍ମଗିରିରେ ଫିଲ୍ମ ରିଲିଜ୍ ହେବ, ଏମିତି ହଲ୍ ନାହିଁ, ମୁଁ କହିବି ବ୍ରହ୍ମଗିରିରେ ଯେଉଁ ଫିଲ୍ମ ପଡ଼ିବ ମୁଁ ତା ପୋଷ୍ଟର ଚିରିବି, ଦାଦା, ବଡ଼ାପା, ଜେଜେ, ଖୁଡ଼ି, ଦେଢ଼ଶୁର ସବୁ ସମସ୍ତଙ୍କୁ ଛିଡ଼ା କରିଦେବି, କହିବି ସେମିତି କ'ଣ ହେଇପାରିବ? ହେଇପାରିବନି। କାହିଁକି ନା ଗୋଟେ ଫିଲ୍ମ ସବୁ ଲାଙ୍ଗୁଏଜରେ, ଆମ ବ୍ରହ୍ମଗିରିର ଟିକେ ଲାଙ୍ଗୁଏଜ ଅଲଗା, ପୁରୀର ଲାଙ୍ଗୁଏଜ ଅଲଗା, ତେଣୁ ସବୁ ଜାଗାର ଲାଙ୍ଗୁଏଜ ଅଲଗା। ତା ମାନେ ମୁଁ କ'ଣ ଗୋଟେ ଇଣ୍ଡଷ୍ଟ୍ରି ତିଆରି କରିବି? ଏଇ ଯେଉଁ ଜିନିଷଟା ସମସ୍ତଙ୍କର ଗୋଟେ ବୁଝାମଣାରେ କେଉଁଠି ଗୋଟେ କେଉଁଠି ଭୁଲ ରହୁଛି, ଆଉ ଗୋଟେ ନେଗେଟିଭ୍ ଜିନିଷଟା ସ୍ପ୍ରେଡ୍ ହେଉଛି। ତେଣୁ ଗୋଟେ ପଜିଟିଭ୍ ହେଇକି ଏକ ମନରେ ହେଇକି ଏଇ ଜିନିଷଟା କରିବା ଦରକାର ଇଣ୍ଡଷ୍ଟ୍ରି ପାଇଁ, ନାଇଁ କି ସବୁ ଇଣ୍ଡଷ୍ଟ୍ରି ଅଲଗା ଅଲଗା, ସବୁ ଇଣ୍ଡଷ୍ଟ୍ରି ଏକା। ତ ଲାଗୁଛି ଆଗକୁ ଅଲିଉଡର ଟୋଟାଲ ଇଣ୍ଡଷ୍ଟ୍ରି ଆସିବ ଏଇଠି ମଞ୍ଚରେ, ସବୁ ହିରୋ ମାନେ ଏକାଠି ହେବେ? ସେଇଟା କ'ଣ ମୁଁ କହିପାରିବି କିଏ ଆସିବ କିଏ ନ ତଥାପି ତ ଆସିବ। ଆପଣଙ୍କର ଗୋଟେ ଭାବନା ଥିବ କି ଏମାନେ ସବୁ ଏକାଠି ହେଲେ। ରିକ୍ୱେଷ୍ଟ କରିପାରିବି, ଯେମିତି ମୁଁ ଆସିଲି କି ପପୁ ଭାଇ ଆସିଲେ, ବୁଦ୍ଧାଦିତ୍ୟ ଭାଇ ଆସିଲେ, ମୁଁ ରିକ୍ୱେଷ୍ଟ କରିପାରିବି ଯେ ସନ୍ନିସା ମ୍ୟାଡ଼ାମ୍ ତ କାହାକୁ ଡାକୁନାହାନ୍ତି, ସିଏ ଛିଡ଼ା ହେଇଛନ୍ତି, ଆମେ ତାଙ୍କୁ ଦେଖିକି ଆସୁଛୁ। ସିଏ କାହାକୁ କହୁନାହାନ୍ତି ଯେ ମୁଁ ଆସ ଛିଡ଼ା ହୁଅ ବୋଲି, ସିଏ ତାଙ୍କ ଷ୍ଟ୍ରଗଲ୍ ନିଜେ କରୁଛନ୍ତି, ଆମେ ତାଙ୍କୁ ଦେଖି ଇନ୍ସପାୟାର ହେଇକି ଆସୁଛୁ। ତେଣୁ ଯାହାକୁ ଠିକ୍ ଲାଗିବ ଆସିବ, ଯାହାକୁ ଠିକ୍ ନ ଲାଗିବ ଆସିବେନି। ଠିକ୍ ଅଛି। ସନ୍ଲିସା, କେମିତି ଦେଖୁଛନ୍ତି ବୁଲୁଆ ବର୍ତ୍ତମାନ ପାଇଁ ରାତି ଅଧରେ ଆସି ପହଞ୍ଚୁଛନ୍ତି? ମୁଁ ତ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ଯେମିତି କହିଲି କି ଯେଉଁମାନେ ହୃଦୟର ସହିତ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଭଲ ପାଉଛନ୍ତି, ସମସ୍ତେ ଆସିକି ସମୟ ବାହାର କରିକି ଜଏନ୍ କରୁଛନ୍ତି। ତ ମୋର ଆଶା ଓ ବିଶ୍ୱାସ ଅଛି ଆଗାମୀ ଦିନରେ ବି ଆମେ ଆହୁରି, କାଲି ମୁଁ ଏକା ବସିଥିଲି, ଆଜି ମୋ ସାଙ୍ଗରେ 30 ଜଣ ଲୋକ, ସମସ୍ତେ ଆସିକି ଆମ ଇଣ୍ଡଷ୍ଟ୍ରିର 30 ଜଣ ମେମ୍ବର୍ସ ଆସିକି ଜଏନ୍ କଲେଣି। ତ ନିହାତି ଭାବରେ କାଲି ସେଇଟା 300 ହେବ। ଆଉ ସମସ୍ତଙ୍କର ଇଚ୍ଛା ଅଛି କି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ପାଇଁ। ତ ମୁଁ ସେଇଆ ହିଁ ଏବେ ପର୍ଯ୍ୟନ୍ତ ଆଶା ରଖିଛି, ଆଉ ପ୍ରଶାସନ ଆମର କଥା ଶୁଣିବ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ଯେ କେବେ ଭାବିଥିଲେ ଯେ ଏଠିକି ବୁଲୁଆ ବି ଆସିବେ, ତାଙ୍କ ମନ ବି ସିଏ ବି ଚାହିଁବେ ଗୋଟେ ଭଉଣୀକି ସପୋର୍ଟ କରିବା ପାଇଁ? ଆଉ ଦେଖନ୍ତୁ, ମୁଁ କହିଲି ନା, ଯିଏ ସତରେ ଭଲ ପାଆନ୍ତି ଆମ ଇଣ୍ଡଷ୍ଟ୍ରିକୁ ସେମାନେ ନିହାତି ଭାବରେ ଆସିବେ। ତ ସେ ଭଲ ପାଆନ୍ତି, ସେ ଆସିଲେ। ଯେଉଁମାନେ ଭଲ ପାଉଛନ୍ତି ସେମାନେ, ସେଥିପାଇଁ ମୁଁ ତାଙ୍କୁ ହୃଦୟରୁ thank you କହିବି କି ଯିଏ ଭଲ ପାଉଛନ୍ତି ସେମାନେ ନିହାତି ଆସିବେ, ସେଥିରେ କୌଣସି ସନ୍ଦେହ ନାହିଁ। ଆସିବା ଦରକାର, ଆସିବା ଦରକାର। ବର୍ତ୍ତମାନ ଯେଉଁ ସିଚୁଏସନ୍ ଆକ୍ଚୁଆଲି ଫିଲ୍ମ ଇଣ୍ଡଷ୍ଟ୍ରି ସତରେ ଗୋଟେ ଚିନ୍ତା କରନ୍ତୁ, କେତେ ଲୋକ ଏଟାକୁ ପରିବାର ପ୍ରତିପୋଷଣ କରୁଛନ୍ତି, କେତେ ଲୋକ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ତେ ମୁହଁ ବନ୍ଦ କରିକି ଅଛନ୍ତି। ଯେଉଁ ଯେଉଁ ପ୍ରୋବ୍ଲେମ୍ ହେଉଛି ଏଇଟା ବହୁତ ଦିନରୁ ହେଇ ଆସିଲାଣି, ଆଗକୁ ମଧ୍ୟ ହେଉଛି। ତେଣୁ ଏଇଟା ସମସ୍ତେ ବର୍ତ୍ତମାନ ଏଇଟା ଚେଷ୍ଟା କରିବା ଦରକାର। ମ୍ୟାଡ଼ାମ୍ ଗୋଟେ ଷ୍ଟେପ୍ ନେଲେ, ଆଉ ସେ ଷ୍ଟେପ୍ଟା ଆମମାନେ ଆକ୍ସେପ୍ଟ କରିବା ଦରକାର। ବର୍ତ୍ତମାନ ସମସ୍ତେ ଆସିବା ଦରକାର, ନିହାତି ସମସ୍ତଙ୍କୁ ଅନୁରୋଧ କି ଏହାର ଗୋଟେ ମାନେ ଏଇଠୁ ଗୋଟେ ରିଭଲ୍ୟୁସନ୍ ଆରମ୍ଭ ହଉ, କି ଫିଲ୍ମ ଭଲ ହଉ, ଫିଲ୍ମ ବହୁତ ଜାଗାରେ ରିଲିଜ୍ ହଉ, ଫିଲ୍ମର କିଛି ଯେଉଁ ପ୍ରୋବ୍ଲେମ୍ ଇଣ୍ଟରନାଲ୍ ପ୍ରୋବ୍ଲେମ୍ ରହୁଛି ଯେଉଁଟା ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁନି ସେଇଟା ହଉ, ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋଥ୍ ହଉ। ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋଥ୍ ହେଲେ କେତେ ଲୋକ ଆମେମାନେ ବଞ୍ଚୁଛୁ, ଆଗାମୀ ପିଢ଼ି ବି। ବର୍ତ୍ତମାନ ଦେଖନ୍ତୁ ଓଡ଼ିଆ ଫିଲ୍ମ ଏମିତି ସିଚୁଏସନ୍, କାହା ପ୍ୟାରେଣ୍ଟସ୍ ଯଦି କିଏ ଯଦି କେଉଁ ପିଲା ଯଦି ତା ପ୍ୟାରେଣ୍ଟସ୍କୁ କହିବ ଆଗେ ମୁଁ ଫିଲ୍ମ ଲାଇନ୍ରେ ଯିବି, ତାଙ୍କ ପ୍ୟାରେଣ୍ଟସ୍ କହିବେ ନା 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 ନା, ଆଗେ ଜବ୍ କର, ଏଇଟାକୁ ସାଇଡ଼୍ରେ ରଖ। କିନ୍ତୁ ଅଦର ଇଣ୍ଡଷ୍ଟ୍ରି କ'ଣ ସେମିତି? କରୋଡ଼ ସବୁ କରୋଡ଼ ସବୁ ରୁପିସ୍ ସେମାନେ ଇନକମ୍ କରୁଛନ୍ତି। ଏଠି ଆମ ଆର୍ଟିଷ୍ଟ ବହୁତ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ଆମମାନେ ଗୋଟେ ୟୁଟ୍ୟୁବ୍ କରୁଛୁ ବୋଲି ଗୋଟେ ବଞ୍ଚି ଯାଉଛୁ। ଆଉ ଭାବନ୍ତୁ ଆମେ ଯଦି ଫିଲ୍ମ ଇଣ୍ଡଷ୍ଟ୍ରି ଥାନ୍ତୁ, ଆମେ ତ ବହୁତ ମାନେ ହଇରାଣ ହୁଅନ୍ତୁ। ତେଣୁ ଏଇ ଯେଉଁ ପ୍ରୋବ୍ଲେମ୍ଟା ଆଗାମୀ ପିଢ଼ି ପାଇଁ ବି, ଆମ ପାଇଁ ଆମେ କହୁନୁ, ଆଗାମୀ ଜେନେରେସନ୍ ବି ତାଙ୍କ ପାଇଁ ବି ପ୍ରୋବ୍ଲେମ୍।